ଆଜି ବିଜ୍ଞାପନରେ ଉଚିତ ହୋଇଥାନ୍ତା ପ୍ରଧାନମନ୍ତ୍ରୀଙ୍କ ଫଟୋଟିକୁ ଛପେଇଥିଲେ, ଉଚିତ ହୋଇଥାନ୍ତା ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଆମର ଏତିକି କ'ଣ ସୌଜନ୍ୟତା ରହିବା ଉଚିତ ନୁହେଁ ଯେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ପ୍ରଶଂସା କରିବା? ଏଇଟା ତ ଓଡ଼ିଆ ପରମ୍ପରା ନୁହେଁ, ଏତେ ଛୋଟ ମନରେ ବଡ଼ କାମ ଭାଇନା ହେବନି। ବିଜ୍ଞାପନ ବୟାନ ବିବାଦ, ବିଜ୍ଞାପନ ଶ୍ରେୟ ନେବାକୁ ନେଇ ଜୋର ଧରିଲା ରାଜନୀତି। କେନ୍ଦ୍ରୀୟ ଯୋଜନା ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ଲାଗିବାରୁ ଘନେଇଲା ବିବାଦ। ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପୁଣି ବର୍ଷିଲେ ଧର୍ମେନ୍ଦ୍ର। କଣ ଅଶୋକ ପଣ୍ଡା ଭାବୁଛନ୍ତି ଏଇଟା ତାଙ୍କ ଜାଗିର, ଯେତେବେଳେ ଯାହା ଇଚ୍ଛା କହିବେ? ଏଭଳି ଢଙ୍ଗରେ ପୁଣି ରାଜ୍ୟ ସରକାରଙ୍କୁ ଶବ୍ଦ ବାଣରେ ଘାଇଲା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶନିବାର ଆରମ୍ଭ ହେଲା ଭୁବନେଶ୍ୱରରୁ ରାଉରକେଲା ବିମାନ ସେବା, ହେଲେ କେନ୍ଦ୍ରୀୟ ଯୋଜନା ଉଡ଼ାଣ ଅଧୀନରେ ବିମାନ ସେବା ଆରମ୍ଭ ହେଲା, କିନ୍ତୁ ବିଜ୍ଞାପନରେ ରହିଥିଲା କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ନିଶାନାକୁ ନେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଏନେଇ ସେଦିନ ଜବାବ ଦେଇନଥିଲେ ରାଜ୍ୟ ସରକାର। ତେବେ କଡ଼ା ସମାଲୋଚନାର ଶିକାର ହେବା ପରେ ଆଜି ମୁହଁ ଖୋଲିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା, ଆଉ ଅଶୋକ ପଣ୍ଡାଙ୍କ ବୟାନ ଉପରେ କଡ଼ା ଜବାବ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଆଡ଼େ ଯାଉଛି ସେ ବିଶାଳ ହୃଦୟ, କୁଆଡ଼େ ଯାଉଛି ସେ ଚିନ୍ତାଧାରା? କେବଳ ଫଟୋରେ ଖବରକାଗଜରେ ବାହାରିଗଲେ ହେଇଯାଉଛି, ନହେଲେ ଆମେ ହୀନମନେ ତାକୁ ଆସିଗଲୁ। ଆଜି ଯେଉଁ ଖବରକାଗଜ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ, ଯଦି ତାଙ୍କର ଆହୁରି ବିଶାଳ ହୃଦୟ ତାହେଲେ ମୁଖ୍ୟମନ୍ତ୍ରୀ ଫଟୋଟି ଦେଇଦେଲେ। ମାଛ ତେଲରେ ମାଛ ଭାଜିବାରେ ଧୃତ ସରକାର, କୋଉ ପାଇଁ ଫଟୋ ରଖାଯାଇଥାନ୍ତା? ଏଠିକାର ରାଜ୍ୟ ସରକାରଙ୍କର ଯୋଜନାରେ ମୁଁ କହିବି ମୋଦିଙ୍କ ଫଟୋ ରଖନ୍ତୁ, ଏଟା ଉଚିତ ହବ? ସେମିତି ମୋଦିଙ୍କ ଯୋଜନାରେ ଆପଣ ଜବରଦସ୍ତି ହଡପ କରିଥିଲେ, ତାକୁ ତ ଆଲୋଚନା କରିଥିଲେ ଆପଣ। ଅଶୋକ ପଣ୍ଡା ଭାବୁଛନ୍ତି ଏଟା ତାଙ୍କ ଜାଗି, ଯେତେବେଳେ ଇଚ୍ଛା ସେତେବେଳେ କହିବେ, ଯାହା ଭୁଲ କରିବେ ସେଇଟାକୁ ଆମେ ସମସ୍ତେ ମାନିଯିବୁ, ଏଇଟା ତ ଉଚିତ ନୁହେଁ। ସେପଟେ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ଲଗାଇବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଟୁ ଭାଷାରେ ଆଟାକ୍ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବାରମ୍ବାର ଅପମାନିତ ହେବା ପରେ ସୌଜନ୍ୟତାର ଆଶା କରିବା ବେକାର। ହକି ବିଶ୍ୱକପ୍ରେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିନାହାନ୍ତି। ବିମାନ ଉଡ଼ାଣ କେନ୍ଦ୍ରର ଯୋଜନା, ସେଥିରେ ତାଙ୍କ ଫଟୋ ଆମେ ଦେବୁ ବୋଲି କାହିଁକି ଆଶା କରୁଛନ୍ତି? ବିଜେପି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରୁଛନ୍ତି ବୋଲି କହିଛି। ବିଶାଳ ହୃଦୟ କାହାର କେତେ ଅଛି ଭାରତବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ନବୀନ ବାବୁଙ୍କର ସଙ୍କୁଚିତ ମାନସିକତା ତାଙ୍କର ହକି ୱାର୍ଲ୍ଡ କପ୍ରୁ ଜଣାପଡ଼ୁ। ସରକାର ଯଦି ଓଡ଼ିଶା ସରକାର ଯୁଦ୍ଧଂ ଦେହି ଡାକରା ଦେବେ, ତାହେଲେ ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ। ଶସ୍ତା ବାହାବା ନେବା ପାଇଁ ଯୋଉ ଗୋଟେ ପ୍ରକ୍ରିୟା ଆରମ୍ଭ କଲେ, ଗୋଟେ ଶାଳୀନତା ଭୁଲିଗଲେ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଟିଏ ଦେଲେ ନାହିଁ, ଗୋଟେ ଫୁଲ ପେଜ୍ର ଆଡଭର୍ଟାଇଜମେଣ୍ଟ କିନ୍ତୁ ପ୍ରଧାନମନ୍ତ୍ରୀ ସେଠି ନାହାନ୍ତି, ସେ କଥା ନିଜେ ମନ୍ତ୍ରୀ ଉତ୍ତର ଦେବା ଦରକାର, ଅଶୋକ ପଣ୍ଡା ନିଜେ ଉତ୍ତର ଦେବା ଦରକାର। ଉଡ଼ାନ କେନ୍ଦ୍ର ସରକାରଙ୍କ ଯୋଜନା, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ କେନ୍ଦ୍ର ସରକାରଙ୍କ ସଂସ୍ଥା, ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ କେନ୍ଦ୍ର ସରକାରଙ୍କ ବିଭାଗ, ସହଯୋଗ ଦେଉଥିବା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ କେନ୍ଦ୍ର ସରକାରଙ୍କ ଅଧୀନରେ। ତାହେଲେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗିବା କଥା କି ନୁହଁ, ବିଚାର ଆପଣଙ୍କର। ନିଶ୍ଚିନ୍ତ କହିଲିରୁ ଇମ୍ରାନ ଖାନ, ଦିବ୍ୟଜ୍ୟୋତି ମହାନ୍ତି ଏବଂ ଭୁବନେଶ୍ୱରରୁ ରୋଶନ ରଥ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।